ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟିଏ ରାଲିରେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଆପଣମାନଙ୍କୁ ସେଇ ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଏଇ ଭିଡ଼ିଓଟା ଆପଣ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଫାଷ୍ଟ ଆସିବ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, ଯୋଉଟାକି ଆପଣ 10th କ୍ଲାସ୍ର ସାର୍ଟିଫିକେଟ୍ ନେଇକି ଯିବେ। ଆଉ ଯଦି ଆପଣମାନେ 8 କ୍ଲାସ୍ର ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିଥିବେ, ଆପ୍ଲାଏ କରିବାକୁ ଚାହାନ୍ତି, ଯେହେତୁ ଆପଣଙ୍କ ପାଖରେ ଦଶମର ସାର୍ଟିଫିକେଟ୍ ନଥିବ, ତ ଆପଣ 8 କ୍ଲାସ୍ର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଆଉ ରହିଲା ଏଜୁକେସନାଲ କ୍ୱାଲିଫିକେସନ। ଆପଣଙ୍କ ପାଖରେ ଯେତେ ହାୟର ଷ୍ଟଡିର ସାର୍ଟିଫିକେଟ୍ ଥିବ, ଆପଣମାନେ ସେଟାକୁ ନେଇକି ଯିବା ନିହାତି ଜରୁରୀ। ତା ସହିତ ଆପଣଙ୍କର ଫଟୋକପି ନେଇକି ଯିବେ 20ଟି। ତାପରେ ଆପଣଙ୍କର ରହିଲା ଆଧାର କାର୍ଡ ଆଉ ପାନ କାର୍ଡ, ଯୋଉଟାକି ଆପଣଙ୍କ 10th certificate ସହିତ ଯୋଉ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଦିଟାଙ୍କର ସେମ୍ ରହିଥିବା ଦରକାର। ଆପଣମାନେ ଏଇଟାକୁ ପ୍ରଥମେ ଚେକ୍ କରିନେବେ। ଯଦି ଭୁଲ ଅଛି ତ ଏବେଠୁ କରେକ୍ସନ କରିନିଅନ୍ତୁ, ଆପଣଙ୍କ ଆଧାର କାର୍ଡ ହଉ, ପାନ କାର୍ଡ ହଉ। ତା ସହିତ ଆପଣଙ୍କର ଡୋମିସାଇଲ୍ ରହିବ, ଡୋମିସାଇଲ୍ ସାର୍ଟିଫିକେଟ୍ ରହିବ। ଆଉ ଦେନ୍ ରହିବ ରିଲିଜିଅନ୍ ସାର୍ଟିଫିକେଟ୍। ତ ଆପଣ ହିନ୍ଦୁ କି ମୁସଲିମ କି ଏନି କାଷ୍ଟ, ଯୋଉ ବି କାଷ୍ଟ ହଉ, ତ ସେଟା ବି ଆପଣମାନେ ନେଇକି ଯିବେ। ତ ନେକ୍ସଟ ରହିବ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ହଉଛି ମ୍ୟାରେଡ୍ ସାର୍ଟିଫିକେଟ୍ ରହିଅଛି, ଯୋଉଠି ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍, ତାର ଗୋଟେ ସାର୍ଟିଫିକେଟ୍ ଆପଣ ସରପଞ୍ଚଙ୍କ କତିରୁ ଲେଖେଇକି ସେଟା ନେଇକି ଯିବେ। ଆଉ ଯାହା ପାଖରେ ଏନସିସି ସାର୍ଟିଫିକେଟ୍ ଅଛି, ସେଟା ବି ନେଇକି ଯିବେ। ଆପଣଙ୍କ ପାଖରେ ଅନ୍ୟ କିଛି ଯଦି ସ୍ପୋର୍ଟସ ର ସାର୍ଟିଫିକେଟ୍ କିଛି ଅଛି, ତ ସେଟାକୁ ସାଙ୍ଗରେ ନେଇକି ଯାଇଥିବେ। ଆଉ ଯଦି ଆପଣଙ୍କ ରିଲେସନସିପ ରେ କିଏ ଅଛନ୍ତି, ବାପା କିମ୍ବା ଭାଇ ଅଛନ୍ତି ଆର୍ମି କି କିଛି ବି ଫୋର୍ସ ଲାଇନରେ, ତ ତାର ବି ଆପଣ ରିଲେସନସିପ ସାର୍ଟିଫିକେଟ୍ ନେଇକି ଯାଇପାରିବେ। ତ ସେଟା ଆପଣଙ୍କୁ ବହୁତ ଫାଇଦାମନ୍ଦ ରହିବ। ତ ଆଉ ରହିଲା ଆଫିଡେଭିଟ୍, ଯୋଉଟା କି ଆପଣ ନେଇକି ଯିବେ। ଏତିକି ରହିଲା ଆପଣଙ୍କର ଟିଏ ରାଲି ଭର୍ତ୍ତି ପାଇଁ, ଏତିକି ଡକୁମେଣ୍ଟ ରହିଲା, ଆପଣମାନେ ନେଇକି ଯିବାକୁ ପଡ଼ିବ ନିଶ୍ଚୟ। କିଛି ଜାଣିବାକୁ ଯଦି ଚାହୁଁଛନ୍ତି, ଦେନ୍ ମତେ କମେଣ୍ଟ କରିପାରନ୍ତୁ, ମେସେଜ କରିପାରନ୍ତି। ଜୟ ଜଗନ୍ନାଥ।